What is this? This is my rebaya. Oh yeah, what is this? This is my rebaya. What is this? This is my rebaya. Oh yeah, what is this? This is my rebaya. ତମେ ଯେତିକି ଧୂଆଁ ଦଉଛ ବିଦ୍ୟାଳୟ ମୋ ଜୀବନଟା ଧୂଆଁ କରିଛି ତମେ ଗୋଟେ କାମ କରୁନୁ ମୋ ମୁହଁ ଟିକେ ନିଆଁ ଦେଇ ଦଉନୁ ମୁକ୍ତି ପାଇଯିବ ତମେ ସେ ଫାଲତୁ କଥା ବନ୍ଦ କର ସରି ଆସ ପହଞ୍ଚିକି ଫୋନ୍ କରିବ ଆଉ ଖାଇବା ପିଇବା ସବୁ ଟାଇମ୍ ତମେ ଯେମିତି ଟେନସନ୍ ହଉଛ ମତେ ଲାଗୁଛି ମୁଁ କାରଗିଲ ସେକ୍ଟରରୁ ଯୁଦ୍ଧ କରିବା ନେଇ ଯାଉଛି ଶୁଣ ତମେ କିଛି ଭୁଲୁନ ଭୁଲିବି କ'ଣ ଚଷମା ଜୋତା ପର୍ସ ରୁମାଲ କନଫିଡେନ୍ସ ସବୁ ତମ ପାଖରେ ଅଛି ଠିକ୍ ଅଛି ଶୁଣ ହଁ ଗଲାବେଳେ ଟିକେ ମୁଁ ଏଇଟା ମିଠା କରି ଗଲେ ମନେ କରିଦିଅ ପିଲା ଗୋଟେ ନାହିଁ ଏ ଘରେ ଶଳା ରହୁଛି ସେ ଘରେ ଭଉଣୀଟି ରହୁଛି ସିଏ ଆବୁଢା ପଡୁଛନ୍ତି ଏତେ ଜୋର ମୁଁ ମତ ଭବିଷ୍ୟତଟା ମୁଁ ବାହା ହେଇଛି ମାନେ ଘର ସଂସାର ବଢେଇବି ନା ପିଲା ଛୁଆ ନାହିଁ ମାନେ ଏତେ ଡିଷ୍ଟର୍ବିଂ ଏଲିମେଣ୍ଟ ବି ମତେ ହଇରାଣ କରୁଛନ୍ତି ତା ବାଦ ବି ଏତେ ଟର୍ଚର ସହିଲା ପରେ ମୁଁ ସ୍ୱାମୀ ହିସାବରେ ଅଛି ସେଇଟା ତାଙ୍କର ବଡ଼ ପଏଣ୍ଟ ଯେହେତୁ ସେ ଭଲ ପାଉଛନ୍ତି ଆମ ଦୁଇ ଜଣଙ୍କୁ ସେମ୍ ସେମ୍ କେବେ ଆମ ଦୁଇ ଜଣଙ୍କ କମ୍ପେୟାର ବି କରିନାହାନ୍ତି କମ୍ପେୟାର ଦୁଇ ଜଣଙ୍କୁ ଗୋଟେ ଚମ୍ପା ଗୋଟେ ମଲ୍ଲି ମୁଁ ତାକୁ ଚମ୍ପା ସେମ୍ ସେମ୍ ମଙ୍ଗଳସୂତ୍ର ବି ଦେଇଛନ୍ତି ଦେଖିପାରିବେ କେବେ ମାନେ ଅଧିକ ଆକୁ ଭଲ ପାଉଛି କେବେ କରିନାହାନ୍ତି ଜଣେଇ ତ ନାହିଁ ଜଣେଇ ତ ନାହିଁ ତ ଜାଣିଲ ଏବେ କାହାକୁ କେତେ ଭଲ ପତ୍ର ମୋତେ କ୍ୟାରେକ୍ଟର ସିରିୟସଲି ଗୋଟେ ଏମିତି କ୍ୟାରେକ୍ଟର ତିନି ଜଣଙ୍କର ଅଛି ଡିଫରେଣ୍ଟ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି କ୍ୟାରେକ୍ଟର ଆମେ ତିନି ଜଣ ଏକାଠି କରୁଛେ ଆଉ ଆପଣ ଦେଖିବେ ମାନେ ଆପଣ ମାନେ ଆମେ ଏବେ କଥା କହୁଛୁ ଆପଣମାନେ ଶୁଣୁଛନ୍ତି ବଟ୍ ଯେବେ ଦେଖିବେ ଜାଣିବେ ଆଉଟ୍ ଅଫ୍ ଏକ୍ସପେକ୍ଟେସନ୍ ସେ ସବୁ ସିନ୍ ସବୁ ହେଇଛି ଆମ ସିନ୍ ଦେଖିଲେ ଯଦି ସମସ୍ତେ ଚୁପଚାପ ବସିଯିବେ ସିନେମା ହଲ୍ରେ ନ ହସିକି ଆମେ ଗ୍ୟାରେଣ୍ଟି ଦେଉଛୁ ସେମାନେ ଏମିତି ଉଠିକି ହସିବେ ଲିଟରାଲି ଏତେ କ'ଣ ଆମେ କାମ କଲାବେଳେ ଏତେ ମଜା କରୁଛୁ ଇଭିନ୍ ଆମେ କାଲି ସିନ୍ ସରିଲା ପରେ ଆଜି ରାସ୍ତା ସାରା ହସି ହସି ଆସୁଥିଲୁ ଲିପ୍ସ ଦିଅ ମୁଁ ଏତେ ମଜା ମାନେ ଭରପୁର ମଜା ପପୁ ଭାଇଙ୍କୁ ଏଥର ଆମେ ଯେମିତି କରିଛୁ ଲାଇକ୍ ପେଟେଣ୍ଟ ମେଡିସିନ୍ ଯେମିତି ଗୋଟେ ହଜବେଣ୍ଡର ଅବସ୍ଥା ହୁଏ ଆଉ ଆଜିକାଲି ଯେମିତି ହଜବେଣ୍ଡର ଅବସ୍ଥା ହେଉଛି ତାଠୁ 1000% ବହୁତ ଖରାପ ସିଚୁଏସନ୍ ପପୁ ଭାଇଙ୍କ ଲାଇଫ୍ରେ ଆସିଛି Above all, ଏ ଦୁଇଟା ସିନେମା ସ୍ତ୍ରୀ ମୋ ଘର ସ୍ତ୍ରୀ ବି ଏଇଟା ଦେଖିବ ଆକ୍ଚୁଆଲି ମୁଁ କହିବି ଭାଉଜ ଭାଉଜ ଖୁସି ହେବ ଦେଖି ଯେ ମୁଁ ଯୋଉଟା କରିପାରୁନି ତମମାନେ ଫିଲ୍ମରେ ବରଂ ମୁଁ କରିଦେଲା ଯେ ଖୁନ୍ଦା ଖୁନ୍ଦା ମାରିଛନ୍ତି ଏ ଖୁନ୍ଦା ଜାଣିଛନ୍ତି ଖୁନ୍ଦା ଏଇଟା ଖୁନ୍ଦା ମାନେ ଇଏ ରାତିରେ ଖୁନ୍ଦା ମାରିଦେଇଛନ୍ତି ସକାଳ ମୋର ଗୋଟେ ପେନ୍ ହେଉଛି ଚୁଟି ଚୁଟି ଝିଙ୍କି ନା ନା ପ୍ଲିଜ୍ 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 ଯାହା ବି ହଉ ତମେ ମୋ ପ୍ରିୟତମ ରାଗିବନି ତମେ ହଉଛ ସତ ଏ ଦୁଇଟା ହଉଛନ୍ତି ମିଛ ଓଡ଼ିଶାର ସମସ୍ତ ଦର୍ଶକ ମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ପ୍ଲିଜ୍ ଏ ଫିଲ୍ମଟା ଦେଖିବାକୁ ଆସନ୍ତୁ ଆଉ ଏତେ ଏତେ ମଜା ଉଠାନ୍ତୁ ଯେ ମାନେ ଆପଣଙ୍କୁ ଲାଗିବ ଯେ ନାଇଁ ଆମେ ଗୋଟେ ଟିକେଟ୍ ପଇସା କାଟିକି ଆସିଲୁ ଆମର ପଇସା ବସୁଲ ହେଇଗଲା ଏ ଫିଲ୍ମ ଦେଖି ଆଇ ମଷ୍ଟ ସେ ୱାନ୍ ଥିଙ୍ଗ୍ ଏଇଟା ହେଉଛି ଗୋଟେ ପଇସା ବସୁଲ ମୁଭି ମାନେ ଗୋଟେ ହଲ୍ରୁ ବାହାରିଲା ବେଳେ ଆପଣଙ୍କର ପେଟ ଦରଜ ହେଇଥିବ ହସି ହସିକିରି ଲାଗିବ ଯେ ମୁଁ ଯେଉଁ ପଇସା ଦେଇ ଟିକେଟ୍ କାଟିଥିଲି ସେଟା ୱେଷ୍ଟ ହେଲାନି ସୋ ଏତିକି ମୁଁ ଗ୍ୟାରେଣ୍ଟି ଦେବି ଡେଫିନେଟଲି ଆପଣମାନେ ଏନ୍ଜୟ କରିବେ ବହୁତ ଏଣ୍ଟରଟେନ୍ ହେବେ ଆଉ ପ୍ଲିଜ୍ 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 ଡେଫିନେଟଲି ଦେଖିବେ ମୁଭି ଆମ ଓଡ଼ିଶାରେ ଫୁଲ୍ ଟୁସ୍ କମେଡ଼ି ସିନେମା ବହୁତ କମ୍ ହୁଏ ଏବଂ ସବୁଠାରୁ ବେଶୀ ରେସ୍ପେକ୍ଟ କରେ ପ୍ରଣାମ କରେ ଆପଣମାନଙ୍କୁ ଦର୍ଶକ କାରଣ ଆମର ସବୁ ପରିଶ୍ରମ ଗୋଟେ ପାଖରେ ଆପଣ ଦେଖିବା ଲୋକ କହୁଛନ୍ତି ଗୋଟେ ପାଖରେ ଆପଣ ଯେପର୍ଯ୍ୟନ୍ତ ଫିଲ୍ମ ଟିକେ ଏକ୍ସେପ୍ଟ ନ କରୁଛନ୍ତି ସେ ସିନେମା ଗ୍ରହଣୀୟ ହେବ ନାହିଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି ସିନେମା ଟିକେ ଦେଖିବେ 100 ଟଙ୍କା ଦେଇକି 50 ଟଙ୍କା ଦେଇକି 10 ଟଙ୍କା ଦେଇକି 20 ଟଙ୍କା ଦେଇକି କେଉଁଠି କେତେ ରେଟ୍ ଟିକେଟ୍ ରେଟ୍ ମୁଁ କହିପାରିବି କିନ୍ତୁ ଯେତିକି ଟଙ୍କା ଦେଖୁଥିବେ ପଇସା ଉଠିଯିବ ଆପଣ ଲସ୍ ହେବନି